ହଁ, ଆପଣଙ୍କ ନାମ କହିବେ? ପ୍ରସନ୍ନ କୁମାର ପାତ୍ର। ମୁଁ ସମାଜସେବୀ, ଦ୍ୱିତୀୟରେ ସାହିତ୍ୟ ପ୍ରେମୀ, ପଢ଼ାପଢ଼ି ବହୁତ କରେ। ନଭେଲ, ପଏମ୍। ଆଜି ଆପଣ ଏ ଚାନ୍ଦିପୁରରେ ଯେଉଁ ପାଠକ ଅର୍ପଣ କରୁଛନ୍ତି ସୃଜନାକ୍ଷର, କାହିଁକି କରିବା ପାଇଁ ସ୍ଥିର କଲେ? ଆମର ସୃଜନାକ୍ଷର ପତ୍ରିକାର ଏଇଟା ତୃତୀୟ ଏଡ଼ିସନ୍। ତ ଆମର ଫାଷ୍ଟ ହେଇଥିଲା କୁରୁଡ଼ା ପାଖରେ ଗୋଟେ ପୋଖରୀ ଭିତରେ ନୌକାରେ ଉନ୍ମୋଚନ ହେଇଥିଲା। ଦ୍ୱିତୀୟଟା ଆମେ ସବୁଜ ସାଥିରେ କରିଥିଲୁ ଗୋଟେ ବଗିଚା ଭିତରେ ଏବଂ ଏଇ ତୃତୀୟଟାକୁ ଆମେ ସିଦ୍ଧାନ୍ତ କଲୁ ଗୋଟେ ସମୁଦ୍ର କୂଳରେ କରିବୁ, କାହିଁକିନା ଆମେ ପ୍ରକୃତି ଭିତରେ ଏ ଜିନିଷଟାକୁ, ପ୍ରକୃତିଟାକୁ ରିଫ୍ଲେକ୍ଟ କରିବା ଆମର ଉଦ୍ଦେଶ୍ୟ। ଆଚ୍ଛା, ସୃଜନାକ୍ଷର ଯେଉଁ ପତ୍ରିକା କରିବାର ଆଭିମୁଖ୍ୟ କ'ଣ, ଲକ୍ଷ୍ୟ କ'ଣ ଆପଣଙ୍କର? ଆଭିମୁଖ୍ୟ, ସୃଜନାକ୍ଷର ମେନ୍ ଆଭିମୁଖ୍ୟ, ଏଟା ଗୋଟେ ଟ୍ରେଡ଼ିସନାଲ୍, ଫିର୍ ବି ଏଟା ଡିଜିଟାଲ ମ୍ୟାଗାଜିନ୍। ଆମେ ଫକୀରମାନଙ୍କ ବିଷୟରେ ବହୁତ ବହି ଲେଖାଗଲାଣି, ବହୁତ ଶଙ୍କ, ବହୁତ କିଛି ହେଲାଣି ଲେଖା ଲେଖି, ବହୁତ ଡିବେଟ୍ ହେଉଛି ଶାନ୍ତି କାନନରେ, କିନ୍ତୁ ଫକୀରମାନଙ୍କ ଲେଖାଟା ପ୍ରବେବଲି ଓଡ଼ିଶାରେ ବେଶୀ ବାହାରକୁ ଯାଇପାରିଲାନି। ତ ଡିଜିଟାଲ ଏଇଟା ସମ୍ଭବ ଯେ ଫକୀରମାନଙ୍କୁ ୱାର୍ଲଡ ୱାଇଡ଼ ଲୋକ ଜାଣିପାରିବେ। ଏଇଟା ହେଲା ଡିଜିଟାଲ ପ୍ଲାଟଫର୍ମ କରିବାର ମେନ୍ କଥା। ୟାର କିଛି ଜିଓଗ୍ରାଫିକାଲ ଲିମିଟେସନ୍ ରହିବନି। ଏଇଟା ଯେକୌଣସି ଏରିଆରେ, ପୃଥିବୀର ଯେଉଁଠି ଓଡ଼ିଆ ଭାଷାଭାଷୀ ଲୋକ ଥିବେ, ସେମାନେ ଦେଖିପାରିବେ, ଫକୀରମାନଙ୍କୁ ଭୁଲିବେନି। ସେକେଣ୍ଡଲି, ଏଥିରେ ଯେଉଁ ଉଚ୍ଚକୋଟୀର ଲେଖା ବାହାରୁଛି, ମୁଁ ତ ଜଣେ ଲିଟରେଚର ଷ୍ଟୁଡେଣ୍ଟ, ମୁଁ ଯାହା ଫିଲ୍ କରୁଛି, ଏଠି ଯେଉଁ ଫିଲିଙ୍ଗସଟା, ଗୋଟେ ଇନର ମୋଷ୍ଟ ଫିଲିଙ୍ଗସର ଏକ୍ସପ୍ରେସନ୍ କରୁଛନ୍ତି ଲେଖକମାନେ। ମୁଁ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେବି। ଯେତେବେଳେ ଡେଫୋଡିଲ୍ସ କବିତା ଲେଖୁଛନ୍ତି ୱିଲିୟମ୍ ୱାର୍ଡସୱାର୍ଥ, ସେଟା ହ୍ରଦ କୂଳରେ ବୁଲୁଛନ୍ତି। ସେ ଦେଖୁଛନ୍ତି ହ୍ରଦ କୂଳରେ ଗୋଟେ ଡେଫୋଡିଲ୍ସ ଫୁଲର ଗାର୍ଡ଼େନ୍ ଅଛି, ଲମ୍ବା ହେଇଛି। ସେ ତାକୁ ଛୁଇଁବା ପାଇଁ ଇଚ୍ଛା ଥିଲେ ବି ଛୁଇଁ ପାରୁନାହାନ୍ତି। ତ ସିଏ ଭାବୁଛନ୍ତି, ମୁଁ ଗୋଟେ ଯଦି ବାଦଲ ଖଣ୍ଡେ ହେଇଯାନ୍ତି, ତାଙ୍କ ପାଖକୁ ଯାଆନ୍ତି। ତେଣୁ ସୃଜନାକ୍ଷରରେ ଯେଉଁ ଲେଖକମାନେ ଲେଖୁଛନ୍ତି, ଏ ବାସ୍ତବ ପ୍ରାକୃତିକ ଘଟଣାଟାକୁ ଏଥିରେ ସେମାନେ ପରିସ୍ଫୁଟ କରୁଛନ୍ତି ଏବଂ ସେଟା ମୁଁ ଦେଖିବା ପାଇଁ ଏବଂ ଅନୁଭବ କରିବା ପାଇଁ ପାଉଛି। ଏଇଟା ମେନ୍ ଡିଜିଟାଲ ପ୍ଲାଟଫର୍ମ ରହୁଛି। ଏଇଟା ଗୋଟେ ୱାର୍ଲଡ ପ୍ଲାଟଫର୍ମ। ୟାର କୌଣସି ଆଉ ଭୌଗୋଳିକ ଲିମିଟେସନ୍ ରହିବନି। ଧନ୍ୟବାଦ, ଆପଣ ଆମକୁ ସମୟ ଦେଇଥିବାରୁ।